ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ। ନା ମୁହଁରେ ମାସ୍କ ଅଛି, ନା ପାଳନ ହୋଇଛି ସାମାଜିକ ଦୂରତ। ନେତା କର୍ମୀଙ୍କୁ ଧରି ଭୂମି ପୂଜନ କରୁଛନ୍ତି ପୂର୍ବତନ ବିଜେଡି ବିଧାୟକ। ବିଜେଡି ନେତାଙ୍କୁ ସାତ ଖୁନ ମା, ଏମିତି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକରୁ। ଗୋଟିଏ ପଟେ ରାଜ୍ୟ ସରକାର କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି, ହେଲେ ସରକାରଙ୍କ ଏହି ନିୟମକୁ ଖୋଦ ଶାସକ ଦଳର ନେତା ମନ୍ତ୍ରୀମାନେ ବାରମ୍ବାର ଉଲ୍ଲଙ୍ଘନ କରୁଥିବା ଦେଖିବାକୁ ମିଳୁଛି। ସୂଚନା ମୁତାବକ ବଡ଼ସାହି ବ୍ଲକ ପ୍ରତାପପୁର ପଞ୍ଚାୟତର ହରିପୁର ଗ୍ରାମର ରାସ୍ତା ଭୂମି ପୂଜନ ସମୟରେ ପୂର୍ବତନ ବିଧାୟକ ଓ ଦଳୀୟ କର୍ମୀମାନେ କୋଭିଡ ନିୟମ ଉଲ୍ଲଙ୍ଘନ କରିଥିବା ଅଭିଯୋଗ ହୋଇଛି। ଭୂମି ପୂଜନ ସମୟରେ ପୂର୍ବତନ ବିଜେଡି ବିଧାୟକ ଗଣେଶ୍ୱର ପାତ୍ର ଏବଂ ବଡ଼ସାହି ବ୍ଲକର ସହକାରୀ ଜନ୍ତିଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିବା ବେଳେ ସେଠାରେ କୋଭିଡ ନିୟମ ଉଲ୍ଲଙ୍ଘନ ହେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏନେଇ ସ୍ଥାନୀୟ ବିଜେପି ନେତାଙ୍କ ପକ୍ଷରୁ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରାଯିବା ସହିତ ନିୟମ ଉଲ୍ଲଙ୍ଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଏହି ଉଲ୍ଲଙ୍ଘନ କରୁଥିବା ଭିତରେ ବି ମଧ୍ୟ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ସେ ମଧ୍ୟ ସାମିଲ ଥିଲେ ଏବଂ ସେମାନେ ମିଳିତ ଭାବେ କୋଭିଡ଼ ଆଇନକୁ ଉଲ୍ଲଙ୍ଘନ କରିଛନ୍ତି ଏବଂ ଆମେ ନେତୃତ୍ୱ ଯାହା ନେତୃତ୍ୱରେ ଆସିଥିଲେ ଗଣେଶ୍ୱର ପାତ୍ର ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ବିରୁଦ୍ଧରେ ଆମେ ଅଭିଯୋଗ କଲୁ। ବର୍ତ୍ତମାନ ସମୟରେ କୋଭିଡ଼ ଆଇନ ଥିବା ସମୟରେ ଆମର ଜଣେ କୋଭିଡ଼ ଯୋଦ୍ଧା ଯଦି ଏଭଳି କାମ କରନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ଆମେ ସେଥିପାଇଁ ଆଜି ଥାନାରେ ତାଙ୍କ ବିରୁଦ୍ଧରେ ଗୋଟେ ଦେଲୁ ଏଫଆଇଆର। ଗୋଟିଏ ପଟେ କୋଭିଡ ନିୟମ ଉଲ୍ଲଙ୍ଘନ ନେଇ ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଦେଖିବାକୁ ମିଳୁଛି। ତେବେ ଦଳୀୟ ଅମାନିଆ ନେତା ମନ୍ତ୍ରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ତାକୁ ନେଇ ଏବେ ସରକାରଙ୍କ ଦମୁହା ନୀତି ପଦାରେ ପଡିଛି। ଏନେଇ ସ୍ଥାନୀୟ ବିଜେପି ନେତାମାନେ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଲୋକମାନଙ୍କ ସହିତ ହ୍ୟାଣ୍ଡସେକ୍ କରିବା, ଭୂମି ପୂଜନ କରିକି ଲୋକମାନଙ୍କ ସାଙ୍ଗରେ ମିଶିବା କେତେ ଦୂର ସମୀଚୀନ ଆଉ କେତେ ଦୂର ଆଇନସଙ୍ଗତ ସେଇଟା ମୋର ଜାଣିବା କଥା, ମୋର ପଚାରିବା କଥା ପ୍ରଶାସନକୁ ଯେ ଆଇନଟା ସମସ୍ତଙ୍କ ପାଇଁ ସମାନ ନା ବିଜେଡ଼ିର ଏକ୍ସ MLA ବିଜେଡ଼ିର ମାନେ ଲୋକରେ ତାଙ୍କ ପ୍ରରୋଚନାରେ କାମ କରୁଥିବା BDO ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଯନ୍ତ୍ରୀ ବଡ଼ସାହି ବ୍ଲକର ସେମାନଙ୍କ ପାଇଁ ଆଇନ ଅଲଗା। ତେବେ ଏନେଇ ଶାସକ ଦଳର ନେତା ଓ ସରକାରୀ ବାବୁଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ ଆଗାମୀ ଦିନରେ ପୋଲିସ ପକ୍ଷରୁ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।